ମୁଁ କମଳଲୋଚନ ପାଇକରେ ଅବକାରୀ ନିରୀକ୍ଷକ ପଟ୍ଟାମୁଣ୍ଡାଇ ରେଞ୍ଜ ଆଉ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଶିଷ ସିଂ ସାର୍ ଆମର ଅବକାରୀ କମିଶନର ସେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛନ୍ତି ଏହିପରି ଡୁପ୍ଲିକେଟ୍ ମଦ ଆଉ ନନ୍ ଡ୍ୟୁଟିପେଡ଼ ମଦ ଏହିସବୁ ଧରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଗୋଟେ କରିଛନ୍ତି ଆଉ ଆମର ଅବକାରୀ ଅଧିକ୍ଷକ ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ସିଏ ଆମକୁ ଏହିସବୁ ଚଢ଼ାଉରୁ ଜାରି ରଖିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ତ ଆମେ ମୁଁ ମୋର ଟିମ୍ ଏବଂ ଆମର ଅବକାରୀ ଥାନା ପଟ୍ଟାମୁଣ୍ଡାଇ ଯିଏ ଆମର ଟୁକୁନା ପ୍ରଧାନ ତାଙ୍କର ଟିମ୍ ଆମେ ଗୋଟେ ଏହିସବୁ ସମ୍ପର୍କିତ ଚଢ଼ାଉ ଜାରି ରଖିଛୁ ଆଜି ହଠାତ୍ ଗୋଟେ ଖବର ମିଳିଲା ଯେ ପଟ୍ଟାମୁଣ୍ଡାଇ ମଠ ସାହି ତାତନା ମଠ ସାହି ପାଖରେ ଏହିପରି ଗୋଟେ ହରିୟାଣାରେ ପ୍ରସ୍ତୁତ ମଦ ଆଜି ଓଡ଼ିଶାରେ ବିକ୍ରି ହେଉଛି ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ସବୁ ସଦଳ ବଳ ଯାଇକି ସେଠାରେ ଚଢ଼ଉ କରିଥିଲୁ ଚଢ଼ଉ କରିବା ଫଳରେ ଆମେ ସେଠିକାର ପ୍ରକାଶ ନାୟକ ତାଙ୍କଠାରୁ 5 ଲିଟର 250 ହରିୟାଣା ପ୍ରସ୍ତୁତ ମଦ ଆଉ 9 ଲିଟର 360 ଲିଟର ଆମର ଓଡ଼ିଶା ମଦ ଆଉ ସେହିପରି ରାଜେଶ ସାମଲଙ୍କ ଠାରୁ ଗୋଟେ ଗାଡ଼ି ସହିତ ତାଙ୍କଠୁ 9 ଲିଟର ହରିୟାଣା ପ୍ରସ୍ତୁତ ବିଦେଶୀ ମଦ ଜବତ କରିଥିଲୁ ଆଉ ଏହି ସଂକ୍ରାନ୍ତରେ ଆମର ଅନୁସନ୍ଧାନ ଜାରି ରହିଛି ସେହି ଅନୁସାରେ ଆମେ କେଉଁଠୁ ମଦ ଆସୁଛି କ'ଣ ଆସୁଛି ଅନୁସନ୍ଧାନ କରିକି ଆମେ ସେହି ଅନୁସାରେ ଚାର୍ଜସିଟ୍ ଦାଖଲ କରିବୁ କୋର୍ଟରେ।